ନମସ୍କାର ସାଙ୍ଗମାନେ, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଏକ ଛୋଟ ମୋଟିଭେସନାଲ ଭିଡିଓ ସହିତ ଆମ ଚ୍ୟାନେଲ let's talk ଓଡ଼ିଆରେ। ଦୁନିଆରେ ଏମିତି ବହୁତ ହି କମ୍ ଷ୍ଟୁଡେଣ୍ଟ ଥିବେ, ଯେଉଁମାନଙ୍କର ପଢିଥିବା ପାଠ ମନେ ରହୁନଥିବାର ପ୍ରୋବ୍ଲେମ ନଥିବ। ଆମେମାନେ ପାଠକୁ ଭଲ ଭାବେ ପଢି ତ ଦେଉ, କିନ୍ତୁ ପରେ ତାକୁ ଭୁଲି ଯାଉ। ଯଦି ଆପଣଙ୍କର ବି ଏ ପ୍ରୋବ୍ଲେମ ଅଛି କି ଆପଣ ବି ଏଫର୍ଟ ଲଗେଇକି ପାଠକୁ ପଢିଲା ପରେ ଭୁଲି ଯାଉଛନ୍ତି, ତେବେ ଏହାର ଅର୍ଥ ବିଲକୁଲ ବି ଏଇଆ ନୁହେଁ ଯେ ଆପଣଙ୍କର ଦିମାଗ କମଜୋର ଅଛି ୟା ଆପଣଙ୍କର ସ୍ମରଣ ଶକ୍ତି ନାହିଁ। ଥରେ ଭାବନ୍ତୁ, ଯଦି ଆମ ବ୍ରେନ୍ ସବୁ ଜିନିଷକୁ ମନେ ରଖିବାରେ ଲାଗିଯାଏ, ଗୋଟେ ଦିନରେ ଆମେ କେତେ କାମ କରୁଛେ, ସବୁ ଯଦି ଆମର ମନେ ରହିବ, ତେବେ ବ୍ରେନ୍ ତ ଅଳିଆ ଗଦା ହେଇଯିବ। ଆମର ମେନ୍ ଟପିକ ହେଉଛି, ଆମେ ପଢିଥିବା ପାଠକୁ ମନେ କିପରି ରଖିବା। ଯଦି ଏ ପ୍ରୋବ୍ଲେମର ସଲ୍ୟୁସନ ମିଳିଲା, ତେବେ ଆପଣଙ୍କର ଟାଇମ୍ ବି ବଞ୍ଚିବ ଏବଂ ଆପଣଙ୍କୁ ରେଜଲ୍ଟ ବି ଭଲ ମିଳିବ। ପଢିଥିବା ସବୁ ପାଠକୁ ମନେ ରଖିବା ମୁସ୍କିଲ ଅଟେ। ତଥାପି କିଛି ମାତ୍ରାରେ ମନେ ରଖିପାରିବେ, କିନ୍ତୁ ପୁରା ପାଠକୁ କେବେ ହେଲେ ମନେ ରଖିହେବ ନାହିଁ। ମୁଁ ଆପଣଙ୍କୁ ତିନିଟା ଟିପ୍ସ ଦେବି, ଯାହାକୁ ଆପ୍ଲାଏ କଲେ ଆପଣଙ୍କର ଟାଇମ୍ ବି ବଞ୍ଚିବ ଏବଂ ଆପଣଙ୍କୁ ଡବଲ ରେଜଲ୍ଟ ମିଳିବ। ଫାର୍ଷ୍ଟ ପଏଣ୍ଟ ହେଉଛି, ଷ୍ଟଡି ଲେସ୍, ଷ୍ଟଡି ଗୁଡ୍। କମ୍ ପଛେ ପଢନ୍ତୁ, କିନ୍ତୁ ଭଲରେ ପଢନ୍ତୁ। ବିଲ୍ ପ୍ୟାରେଟୋ ଦୁନିଆକୁ ଗୋଟେ ମହାନ ସିଦ୍ଧାନ୍ତ ଦେଇଥିଲେ, ଯାହାକୁ 80-20ର ରୁଲ୍ସ କୁହାଯାଏ। ଏ ନିୟମ ଦୁନିଆର ସମସ୍ତ ବସ୍ତୁ, ସମସ୍ତ ଜାଗାରେ ଦେଖିବାକୁ ମିଳେ। ତାଙ୍କ କହିବା କଥା, ଆପଣ 20% ଜିନିଷ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ 80% ରେଜଲ୍ଟ କେବଳ ଏଇ 20% ଜିନିଷରୁ ହିଁ ମିଳିପାରିବ। ଉଦାହରଣ ସ୍ୱରୂପ ବିଲ୍ ପ୍ୟାରେଟ କହିଛନ୍ତି, ଦୁନିଆର 80% ପଇସା ଏବଂ ଜମି 20% ଲୋକଙ୍କ ପାଖରେ ହିଁ ଅଛି। 80% ଟ୍ରାଫିକ କେବଳ 20% ରୋଡରେ ହୁଏ। 80% କ୍ରାଇମ ଦୁନିଆର 20% ଲୋକ କରନ୍ତି। 80% ଆଲକୋହଲ, ମାନେ 80% ମଦ, ଦୁନିଆରେ 20% ମଦୁଆ ପିଇ ଦିଅନ୍ତି। 80% ବର୍ଷା ଏ ଦୁନିଆରେ 20% ବାଦଲରୁ ହୁଏ। 80% ଭୋଜନ ଏ ଦୁନିଆରେ 20% ଜମିରୁ ହିଁ ମିଳେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମର 80% ରେଜଲ୍ଟ 20% ଆକ୍ସନରୁ ହିଁ ଆସିଥାଏ। ଆଉ ଏଇ ରୁଲ୍ ଆପଣଙ୍କର ଏକ୍ଜାମ ଏବଂ ପାଠପଢ଼ାରେ ବି ଲାଗୁ ହୋଇଥାଏ। ଆପଣଙ୍କ ସିଲାବସରେ ପଢିଥିବା 20% ଆପଣଙ୍କୁ 80%ର ରେଜଲ୍ଟ ଦେଇପାରିବ। ଏତେ ବଡ଼ ସିଲାବସର 20% ବହୁତ ହି କମ୍ ହୋଇଥାଏ। ତ ଆପଣ ସିଲାବସର ମେନ୍ ମେନ୍ 20%କୁ ପଢନ୍ତୁ, ଯେଉଁଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ। ଦେଖିବେ, ଏ 20% ଆପଣଙ୍କୁ 80%ର ରେଜଲ୍ଟ ଦେବ। ଆଗକୁ ଆସୁଥିବା ଏକ୍ଜାମ ପାଇଁ ଆପଣ ବିଲ୍ ପ୍ୟାରେଟୋଙ୍କର ଏ ରୁଲକୁ ଫଲୋ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ରେଜଲ୍ଟ ଭଲ ମିଳିବ। ଇଏ ଥିଲା ଆମର ଫାର୍ଷ୍ଟ ପଏଣ୍ଟ, ଯାହାକି ହେଉଛି ଷ୍ଟଡି ଲେସ୍, ଷ୍ଟଡି ଗୁଡ୍। କମ୍ ପଢନ୍ତୁ, କିନ୍ତୁ ଭଲରେ ପଢନ୍ତୁ। ସେକେଣ୍ଡ ଟିପ୍ସ ହେଉଛି, ମର୍ଣ୍ଣିଂ ରୁଟିନ୍ ବନାନ୍ତୁ। ସବୁଦିନ ସକାଳୁ ପଢିବାକୁ ଟ୍ରାଏ କରନ୍ତୁ। ଜଣେ ଯଦି ସକାଳ 5ଟାରେ ଉଠୁଛି, ତେବେ ସେ ସକାଳ 7ଟାରେ ଉଠୁଥିବା ବ୍ୟକ୍ତିଠାରୁ ଏକ୍ସଟ୍ରା 2 ଘଣ୍ଟା ଅଧିକ ପାଉଛି ତାର କାମ କରିବାକୁ। ସକାଳର କ୍ଲାଇମେଟ ପୁରା ଶାନ୍ତ ଥାଏ। ଆମ ଶାସ୍ତ୍ରରେ ବି ଲେଖା ହୋଇଛି ଯେ ଏହି ସମୟ ଯୋଗ, ତପ, ଧ୍ୟାନ ପାଇଁ ବେଶ ପ୍ରଯୁଜ୍ୟ ଅଟେ। ତେଣୁ ଆପଣ ଏ ସମୟରେ ନିଜ ପାଠପଢ଼ା ଉପରେ ଫୋକସ୍ କରନ୍ତୁ। କୁହାଯାଏ, ମର୍ଣ୍ଣିଂ ସମୟରେ କନସେନ୍ଟ୍ରେଟ କରିବାର ପାୱାରଟା ଆମ ପାଖରେ ଅଧିକ ଥାଏ, କାରଣ ଏହି ସମୟରେ ଆମେ ଶୋଇକି ଉଠିଥାଉ। ଆମକୁ କୌଣସି ଚିନ୍ତା କିମ୍ବା ଥକାପଣ ମେହସୁସ ହୁଏ ନାହିଁ। ଏହି ସମୟରେ ପଢିଥିବା ପାଠ ପ୍ରିଣ୍ଟର ଭଳି ଆପଣଙ୍କ ବ୍ରେନରେ ଛାପି ହୋଇଯାଏ। ଏମିତି ବର୍ଷା ହେଲା ପରେ ଆକାଶ ପୁରା ସଫା ଦେଖାଯାଏ, ଠିକ୍ ସେହିପରି ମର୍ଣ୍ଣିଂ ଟାଇମରେ ଆପଣଙ୍କ ବ୍ରେନ୍ ନେଗେଟିଭ ଏନର୍ଜିରୁ ପୁରା ଫାଙ୍କା ହୋଇଯାଇଥାଏ। ଆପଣଙ୍କ ଚାରିପାଖର ପରିବେଶରେ ବି ଅଲଗା ପ୍ରକାର ସାଇଲେନ୍ସ ଥାଏ। ସେଥିପାଇଁ ଆପଣ ବି ମର୍ଣ୍ଣିଂ ଟାଇମକୁ ଚୁଜ୍ କରନ୍ତୁ ପଢିବା ପାଇଁ। ତ ଇଏ ଥିଲା ଆମର ସେକେଣ୍ଡ ଟିପ୍ସ। ଆପଣ ଆମର ଏ ଦୁଇଟା ଟିପ୍ସକୁ ନିଜ ପାଠପଢ଼ାରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କୁ 100% ରେଜଲ୍ଟ ନିଶ୍ଚିନ୍ତ ମିଳିବ।